ମାଡ଼ଟା କୋଉଠୁ ଖାଇଲ? ରୋଷେଇ ଘରୁ ଯାଇଛୁ ଝିଅ ଦେଖା କରିବା ତା ବାରିପଟେ ରୋମାନ୍ସ କରି ପଳେଇ ଯାଇଥାନ୍ତୁ। ତା ରୋଷେଇ ଘରେ କାହିଁ କହୁଥିଲୁ? ତା ରୋଷେଇ ଘରେ କ'ଣ କାମ ଥିଲା? ତା ରୋଷେଇ ଘରେ ପଶି କ'ଣ ମ୍ୟାଗି କରୁଥିଲୁ? କାଇଁ ଆଉ ଫୋନ୍ କରୁଛ? କ'ଣ ଆଉ ବାକି ରଖିଛ ଫୋନ୍ କରୁଛ କହିଲ? କେଇ ଥର ମାଡ଼ ଖାଇଲେ ତମ ମନ ଶାନ୍ତି ହବ? ମତେ ବିଶ୍ୱାସ କର ମୁଁ ତମକୁ ଧୋକା ଦେଇନି। ମୁଁ ମିଛ କହିବାକୁ ବାଧ୍ୟ ହେଲି କାହିଁକି ନା ବାପା ଯଦି ଆମ କଥା ଜାଣିଥାନ୍ତେ ତାହେଲେ ମତେ ଠିଆ ଫାଡ଼ି ଦେଇଥାନ୍ତେ। ସତ କହିଥିଲେ ବୋପା ଠିଆ ପାରି ଦେଇନାନ୍ତା। ମିଛ କହିଦେଲ ବୋପା ମତେ ବସିକି ଫାଡ଼ିଦେଲା। ଛାଡ଼ ଯାହା ହେଇଛି ହେଇଛି ତାକୁ ଭୁଲି ଯା। ଆଉ ମୋ ବାପା ଭାଇ କେତେ ମତେ ଜଗିବେ ମୁଁ ଦେଖିବିନି? ଆରେ ଯୋଉ ମାନେ ନିଦ୍ରା ଗଲେ ବୟଫ୍ରେଣ୍ଡ କି ଛାଡ଼ିଦେବ ଭଲେ। ତମେ ଆଜି ରାତିକି ଆସ ତମର ସବୁ ଡିମାଣ୍ଡ पूरा କରିଦେବି। क्यों बेटे मन में लड्डू फूटा? କିନ୍ତୁ ମୋର ଗୋଟେ ଛୋଟିଆ ଡିମାଣ୍ଡ ଅଛି। ଆଜି ମତେ ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ହଉଛି। ଆସିଲା ବେଳେ ଗୋଟେ ଗରମ ବିରିୟାନୀ ନେଇକି ଆସିବ। ହଉ ତମ କଥା ମାନି ମୁଁ ଆଜି ବିରିୟାନୀ ନେଇ ଶେଷ ଥର ପାଇଁ ଯାଉଛି। ଆଉ ଆଜି ଯଦି କିଛି ଏପଟ ସେପଟ ହେଲା ତମ ମୋ ସମ୍ପର୍କ ଭିତରେ ଗୋଟେ ବଡ଼ ମାଙ୍କଡ଼ା ପଥର ରଖିଦେଇ ପଳେଇ ଆସିବି।